ଆରେ ବାପ ପ୍ରସାଦ, ତୁମେ ଆସିଗଲ, ଭଲ କଲ। ଦିଅ ଦିଅ ପାର୍ସଲଟି ଦିଅ, ବୋଉଙ୍କୁ କହିଦେବ 2 ଦିନରେ ସିଲେଇ କରି ଫେରାଇଦେବି। ଏଇଥର ପୁରାପୁରି ଠିକ୍ ମାପରେ କରିବି। ତୁମେ ଏଇମିତି ସକାଳୁ ସକାଳୁ ଆସିଯିବ ଆଉ ନେଇଯିବ, ଆଉ ବେଶୀ ଦୌଡ଼ାଇବନି ମୁଁ ଏଥର ତୁମକୁ। ଆରେ ଆରେ ପଳେଇ ଯାଉଛ ଯେ ବାପା, ଆସ ଭିତରକୁ ଟିକେ ଆସ, ବସ। କେବେ ତ ଭିତରକୁ ଆସୁନା, କେତେ ଡାକିଲେ ଆସୁନା। ଆସ ଆସ ଘରକୁ ଆସ, ତୁମ ଭଳି ଆମର ବଡ଼ ଘର ନୁହଁ, ତା ବୋଲି ଭିତରକୁ ଆସିବନି, ଆସୁନା। ଆରେ ଖୁଡ଼ି, ନାଇଁ ଥାଉ ଖୁଡ଼ି, କିଛି ନାଇଁ, ଯିବି କଲେଜକୁ, ଡେରି ହୋଇଯିବ। ହଁ ଆମେ ଗରିବ ଲୋକ, କାହିଁକି ଆସିବ, ତୁମ ଘର ପରି ସୋଫା କ'ଣ ଆମ ଘରେ ଅଛି? ଆରେ ୟାଙ୍କର ଆରମ୍ଭ ହୋଇଗଲା। ହେ ପ୍ରଭୁ, ବୋଉଙ୍କୁ କେତେ ମନା କରୁଛି ଏଠିକୁ ମୋତେ ପଠାଅନି ବୋଲି, ହେଲେ ଇମୋସନାଲ୍ ବ୍ଲାକମେଲ୍ ଆଗରେ ସବୁବେଳେ ହାର ମାନିବାକୁ ପଡ଼ୁଛି। ବାପରେ, ଧନରେ, ସୁନାରେ, ରଙ୍କରତନ, ଓହୋ। ଖୁଡ଼ିଟା ତ ବଂଶର, ପୁଅଟେ ନାହିଁ ତ ତତେ ଟିକେ ସ୍ନେହ ଦେଇଦେଉଛି ମା ଭଳି। ଧନମଣିଟା ମୋର ରାଗ ନା, ତୁ କାହିଁକି ତାଙ୍କ ଘରେ ପାଣି ଟିକିଏ ବି ପିଉନା? ସେ ଅଭିମାନ କରୁଛି ବାପ, ରଙ୍କୁଣୀଟାରେ ବାପ ସେ। ନା ବୋଉ, ତୁମେ ତ ଜାଣିଛ ମୋତେ କାହା ଘରେ ଖାଇବା ପିଇବା ଭଲ ଲାଗେ ନା, ମୁଁ କେଉଁଠି ବି ଖାଇ ପିଇ ପାରେ ନା, ଓ ସେ ଯେ ସବୁବେଳେ ବାଧ୍ୟ କରନ୍ତି ମୁଁ ଅଣନିଶ୍ୱାସୀ ହୋଇଯାଉଛି। ପୁଣି ମୋତେ ତାଙ୍କ ଘର ସେତେଟା ସଫା ସୁତୁରା ଲାଗେନି, ତାଙ୍କ ହାତ କେତେବେଳେ ତେଲ ଟପକୁଥିବା ଚୁଟିରେ ତ କେତେବେଳେ ନାକରେ, କେତେବେଳେ କାନରେ ଓ ଦେହ କୁଣ୍ଡେଇବାରେ ବ୍ୟସ୍ତ ଥାଏ। ନଖର ରଙ୍ଗ ପୁରା କଳା, ଗିଲାସରେ ହାତ ବୁଡ଼ାଇ ପାଣି ଯାଚନ୍ତି। ଛି, ଏମିତି କୁହନ୍ତିନି, ଘର ଲୋକଟା କେତେବେଳେ ଟିକିଏ ମନେ ରଖିଦେ ବାପା, ମଣିଷ ପଣିଆ ଭିତରେ ଗୋଟିଏ ଜିନିଷ ଅଛି। ଓହୋ, ବୋଉ ବିନା କିଛି ବୁଝନ୍ତିନି, ଖାଲିଟାରେ ରାଗ ଅଭିମାନ ରାଣ। ଖୁଡ଼ି, ମୁଁ ଆସୁଛି। ଛି ବାପ, ଉଦୁ ଉଦିଆ ପୁଡ଼ି ଖରାଟାରେ ଏମିତି ଖାଲି ପେଟରେ ପଳାଇବ? ମୋ ରାଣ, ପଖାଳ ଟିକେ ଖାଇଯାଅ। ଏ ମାଆର ପେଟ ପୁରିଯିବ, ମନ ପୁରିଯିବ, ବାପଟା ପରା। ନା ଖୁଡ଼ି, ଖାଇ ଆସିଛି ନା, ମୁଁ ଆଜି କିଛି ଶୁଣିବିନି। ତୁମ କକେ ଜାଣିଲେ ରାଗିବେ, ଖାଲିଟାରେ ଗରଗର ହେବେ, କହିବେ ଖାଲି ପେଟରେ ଛାଡ଼ିଦେଲ, ଆମେ ଗରିବ ବୋଲି ଆମ ଘରେ ଖାଉନା ନା କ'ଣ? 6 ତିଅଣ 9 ଭଜା କରି ତୁମ ବୋଉ ପରଶୁଥିବେ, ଆମ ଘରେ କାଞ୍ଜି ତୋରାଣି କ'ଣ ତୁମକୁ ଜଚିବ? ନା ଖୁଡ଼ି, ସେମିତି କିଛି ନାହିଁ। ନାହିଁ ତ, କେବେ ଖାଉନା, କେତେ କହୁଛି, କେବେ ଟିକିଏ କଥା ରଖିବନି? ଆମ ରସକଂସା ତୁମକୁ କାହିଁକି ଭଲ ଲାଗିବ? ଆମେ ତ ଗରିବ ଘର, ତୁମେ କାହିଁକି ଆମ ଘରେ ବସିବ ତଳେ ପିଢ଼ାରେ? ତୁମ ଘରେ ଖାଇବା ମେଜରେ ଚକମକିଆ ଥାଳିରେ ଖାଇବା ଲୋକ ତୁମେ, ବଡ଼ ବାବୁ ଘର, ତୁମେ ତ ହାକିମ ଘର ପୁଅ, ପଙ୍ଖା ତଳେ ବସିବ, ଆମ ଘର ଖାନା କ'ଣ ତୁମକୁ ସୁହାଇବ? ତୁମକୁ ହାତରେ ଖୁଆଇଦେବି ବାପ, ଆସ ଆସ, ମୁଠାଟେ ଖାଇଦିଅ। ଥାଉ ଖୁଡ଼ି, ଏମିତି କୁହନ୍ତୁନି, ଚାଲ ବାଡ଼ି ଦିଅ, 2 ମୁଠା ଖାଇଯିବି, ଏବେ ତ ଖୁସି। ହେ, କ'ଣ କହିଲ, କ'ଣ କହିଲ, କ'ଣ କହିଲ ବାପ, ସତେ ନା କ'ଣ? ସତରେ କ'ଣ ଖାଇବ ନା, ନା ଥଟ୍ଟା କରୁଛ? ଏଇ ଶବରୀ ଘରେ ଖାଇବ? ତୁମ ବୋଉ ତ କହୁଥିଲେ ତୁମେ ବାହାରେ କାହା ଘରେ ଖାଅନି, କିଛି ବି ଖାଅ ନା ବାହାରେ। ନା ଖୁଡ଼ି, ଖାଇବି, ଯାହା ସ୍ନେହରେ ଖୁଆଇବ ଖାଇବି, ଚାଲ ଦିଅ, ଜଲ୍ଦି ଦିଅ, ମୋର ସମୟ ନାହିଁ। ସତରେ ଖାଇବ ବାପ, ବାବୁ ସତରେ ଖାଇବ? ହଁ ଖୁଡ଼ି, ଦିଅ, ମୁଁ ଖାଇବି। ଏ, ଆମ ଖାଦ୍ୟ ତୁମ ଭଳି ନୁହଁଟି, ଶୁଖିଲା ବଳକା ଖାଦ୍ୟ। ଛାଡ଼ ଖୁଡ଼ି, ଥାଉ ସେମିତି କୁହନ୍ତିନି, କିଛି ଫରକ ପଡ଼ୁନି, ଘର କଥା, ଦିଅ ଖାଇଦେବି। ହେ, କ'ଣ ହେଲା ଖୁଡ଼ି? ବାପ, କିଛି ନାହିଁ ଯେ, ମୁଁ କିଛି ରୋଷେଇ କରିନି, କ'ଣ ଖାଇବ, ଏମିତି ହିଁ ଯାଚିଦେଲି। ହେ, ପ୍ରସାଦ କ'ଣ କହିବା ଭାବୁଥିଲା।